ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ପରିବା ଖାଇଲେ ମଣିଷର କାନ ସଫା ରହିଥାଏ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଗାଜର, ଅପସନ୍ ସି ଟମାଟୋ ଓ ଅପସନ୍ ଡି ପିଆଜ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପିଆଜ। ପିଆଜ ଖାଇଲେ ମଣିଷର କାନ ସଫା ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ଧାତୁର ପାତ୍ରରେ ପାଣି ପିଇଲେ ଚର୍ମ ରୋଗ ହୁଏ ନାହିଁ? ଅପସନ୍ ଏ ମାଟି, ଅପସନ୍ ବି ପ୍ଲାଷ୍ଟିକ୍, ଅପସନ୍ ସି ତମ୍ବା ଓ ଅପସନ୍ ଡି ପିତ୍ତଳ। ଆପଣମାନଙ୍କର ସମୟ ସମାପ୍ତ ହୋଇଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତମ୍ବା। ତମ୍ବା ପାତ୍ରରେ ପାଣି ପିଇଲେ ଚର୍ମ ରୋଗ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଧିକ ପନିର ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ରକ୍ତଚାପ ଓ ଅପସନ୍ ଡି ମଧୁମେହ। ସମୟଟି ସମାପ୍ତ ହୋଇଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୋଷ୍ଠକାଠିନ୍ୟ। ଅଧିକ ପନିର ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ରାତିରେ କ'ଣ ଖାଇଲେ ଥାଇରଏଡ଼୍ ସମସ୍ୟା ଦୂର ହୋଇଯାଏ? ଅପସନ୍ ଏ ବନ୍ଧାକୋବି, ଅପସନ୍ ବି ଗାଜର, ଅପସନ୍ ସି ବାଇଗଣ ଓ ଅପସନ୍ ଡି କଞ୍ଚା କ୍ଷୀର। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବନ୍ଧାକୋବି। ରାତିରେ ବନ୍ଧାକୋବି ଖାଇଲେ ଥାଇରଏଡ଼୍ ସମସ୍ୟା ଦୂର ହୋଇଯାଏ। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। କେଉଁ ଫୁଲର ଚା ପିଇଲେ ଚିନ୍ତା ଓ ଭୟ କମିଯାଏ? ଅପସନ୍ ଏ ଗେଣ୍ଡୁ, ଅପସନ୍ ବି ପଦ୍ମ, ଅପସନ୍ ସି ଗୋଲାପ ଓ ଅପସନ୍ ଡି ଅପରାଜିତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅପରାଜିତା। ଅପରାଜିତା ଫୁଲର ଚା ପିଇଲେ ଚିନ୍ତା ଓ ଭୟ କମିଯାଏ। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ପରିବା ଖାଇଲେ ମୁଣ୍ଡବିନ୍ଧା ତୁରନ୍ତ ଭଲ ହୋଇଯାଏ? ଅପସନ୍ ଏ ଆଳୁ, ଅପସନ୍ ବି କାକୁଡ଼ି, ଅପସନ୍ ସି ପାଳଙ୍ଗ ଓ ଅପସନ୍ ଡି ରସୁଣ। ସମୟଟି ସମାପ୍ତ ହୋଇଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପାଳଙ୍ଗ। ପାଳଙ୍ଗ ଶାଗ ଖାଇଲେ ମୁଣ୍ଡବିନ୍ଧା ତୁରନ୍ତ ଭଲ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶରୀରର କେଉଁ ଅଙ୍ଗକୁ ଦ୍ୱିତୀୟ ମସ୍ତିଷ୍କ ବୋଲି କୁହାଯାଏ? ଅପସନ୍ ଏ ଆଖି, ଅପସନ୍ ବି ପେଟ, ଅପସନ୍ ସି ହୃଦୟ ଓ ଅପସନ୍ ଡି କିଡ଼ନୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପେଟ। ମଣିଷର ପେଟକୁ ଦ୍ୱିତୀୟ ମସ୍ତିଷ୍କ ବୋଲି କୁହାଯାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ମହଙ୍ଗା ଛତୁ କେଉଁଠାରେ ମିଳିଥାଏ? Option A Himalaya, option B Odisha, option C Kerala O option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହିମାଳୟ। ଦୁନିଆର ସବୁଠାରୁ ମହଙ୍ଗା ଛତୁ ହିମାଳୟରେ ମିଳିଥାଏ। ଦେଖିନେବା ଆଜିର ପରବର୍ତ୍ତୀ ପ୍ରଶ୍ନ। ସପ୍ତାହକୁ ଦୁଇଟି ଲୁଣିଆ ମାଛ ଖାଇଲେ କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ ଆଖି, option B kidney, option C ମସ୍ତିଷ୍କ ଓ ଅପସନ୍ ଡି ହୃଦୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୃଦୟ। ସପ୍ତାହକୁ ଦୁଇଟି ଲୁଣିଆ ମାଛ ଖାଇଲେ ମଣିଷର ହୃଦୟ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ଖାଇଲେ ଦେହର ଦୁର୍ଗନ୍ଧ ଶୀଘ୍ର ଦୂର ହୋଇଯାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି କମଳା ଓ ଅପସନ୍ ଡି ତରଭୁଜ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କମଳା। କମଳା ଖାଇଲେ ଦେହର ଦୁର୍ଗନ୍ଧ ଶୀଘ୍ର ଦୂର ହୋଇଯାଏ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। କେଉଁ ପ୍ରାଣୀର କ୍ଷୀର ପିଇଲେ ମଣିଷକୁ ନିଦ ଲାଗିଥାଏ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଛେଳି ଓ ଅପସନ୍ ଡି ଓଟ। ଆପଣମାନଙ୍କର ସମୟ ସମାପ୍ତ ହୋଇଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଇଁଷି। ମଇଁଷିର କ୍ଷୀର ପିଇଲେ ମଣିଷକୁ ନିଦ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ପରିବାକୁ ବିନା ପାଣିରେ ରାନ୍ଧିବା ଭଲ? ଅପସନ୍ ଏ ଲାଉ, ଅପସନ୍ ବି ପୋଟଳ, ଅପସନ୍ ସି ଗାଜର ଓ ଅପସନ୍ ଡି କଖାରୁ। ଆପଣମାନଙ୍କର ସମୟ ସମାପ୍ତ ହୋଇଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲାଉ। ଲାଉକୁ ବିନା ପାଣିରେ ରାନ୍ଧିବା ବହୁତ ଭଲ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ କେଉଁ ଫଳକୁ ଔଷଧୀୟ ଫଳ ବୋଲି କୁହାଯାଏ? ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ ଓ ଅପସନ୍ ଡି ଅଁଳା। ସମୟଟି ସମାପ୍ତ ହୋଇଯାଇଛି। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଁଳା। ଭାରତରେ ଅଁଳାକୁ ଔଷଧୀୟ ଫଳ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାଟି ପାତ୍ରରେ ଦହି ଖାଇବା ଦ୍ୱାରା କେଉଁ ଅଙ୍ଗ ଶକ୍ତିଶାଳୀ ହୋଇଥାଏ? ଅପସନ୍ ଏ କାନ, ଅପସନ୍ ବି ଆଖି, ଅପସନ୍ ସି ଅନ୍ତନଳୀ ଓ ଅପସନ୍ ଡି ଫୁସ୍ଫୁସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅନ୍ତନଳୀ। ମାଟି ପାତ୍ରରେ ଦହି ଖାଇବା ଦ୍ୱାରା ଅନ୍ତନଳୀ ଶକ୍ତିଶାଳୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, କେଉଁ ପକ୍ଷୀର ଅଣ୍ଡା ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଏ କ୍ରେନ୍, ଅପସନ୍ ବି ବତକ, ଅପସନ୍ ସି କୁକୁଡ଼ା ଓ ଅପସନ୍ ଡି ଟିଟୋନି। ଏହାର ଉତ୍ତର ଜାଣିବା ଆଗରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବତକ। ବତକ ପକ୍ଷୀର ଅଣ୍ଡା ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ହେଲା, ଉକୁଣି ମାରିବା ପାଇଁ କେଉଁ ରସ ଉପକାରୀ ଅଟେ? ଅପସନ୍ ଏ ରସୁଣ ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ପିଆଜ ରସ ଓ ଅପସନ୍ ଡି ମରିଚ ରସ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରସୁଣ ରସ। ଉକୁଣି ମାରିବା ପାଇଁ ରସୁଣ ରସ ଉପକାରୀ ଅଟେ। ଆଜିର ଅନ୍ତିମ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା, କେଉଁ ଫଳର ଚୋପା ନାହିଁ କି ମଞ୍ଜି ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ତୁତକୋଳି ଓ ଅପସନ୍ ଡି ନଡ଼ିଆ। ଆଶା କରୁଛି ଆପଣମାନେ ଏହାର ଉତ୍ତର ନିଶ୍ଚୟ ଜାଣିଥିବେ। ଯଦି ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ କେତୋଟି ପ୍ରଶ୍ନ ଉତ୍ତର ଦେଇପାରିଲେ ଓ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଏହି ଭିଡ଼ିଓ ଦେଖୁଛନ୍ତି, ତାହା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ଏତିକି। ଦେଖା ହେବା ଏମିତି ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।